ଷ୍ଟିଲ୍ ସିଟିକୁ ହଇଚା ଡର। ରାଉରକେଲା ଗଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କରିବେ ସ୍ଥିତିର ସମୀକ୍ଷା। ଚିନ୍ତା ବଢ଼ାଉଛି, ରୋଗୀଙ୍କର ସଂଖ୍ୟା 10 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଚିନ୍ତା ବଢ଼ାଉଛି କୋଭିଡ୍ର ନୂଆ ସବ୍ ଭାରିଏଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ଭିଡ଼ିଓ କନ୍ଫରେନ୍ସିଂରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ସାମିଲ। ମାଣ୍ଡବ୍ୟ କହିଲେ ଏକାଠି ହୋଇ କାମ କରିବାର ସମୟ, ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଭୁବନେଶ୍ୱର ପଟିଆରୁ ଅପହୃତ ଶିଶୁ ଉଦ୍ଧାର। ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରୀ ଡିସିପିଙ୍କର ସୂଚନା। ସ୍ତ୍ରୀକୁ ପୂର୍ବ ସ୍ୱାମୀ ପାଖକୁ ପଠାଇବା ପାଇଁ ପୁଅର ଅପହରଣ ନାଟକ ରଚିଥିଲା ବାପା। ଷଡ଼ଯନ୍ତ୍ରରେ ସାମିଲ, ଚାରିଜଣଙ୍କୁ ଅଟକ ରଖି ପଚରାଉଚରା। ଉପରାଷ୍ଟ୍ରପତିଙ୍କ ଅପମାନ, ରାଷ୍ଟ୍ରପତିଙ୍କର ନିନ୍ଦା। ଘଟଣାକୁ ନିନ୍ଦା କରିବା ସହିତ ଏହା ଗ୍ରହଣୀୟ ନୁହେଁ ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦରେ ପ୍ରତିବାଦ ବେଳେ ତୃଣମୂଳ କଂଗ୍ରେସ ସାଂସଦ କଲ୍ୟାଣ ବାନାର୍ଜୀ କରିଥିଲେ ଉପରାଷ୍ଟ୍ରପତିଙ୍କର ମିମିକ୍ରି। କାଶ୍ମୀର ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଖୋଲତାଡ଼ କରୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ପ୍ରଶ୍ନବାଣରେ ଘାଇଲା ହେଉଛି ସୟଦ ବୁଖାରୀ। ପଚରାଉଚରା ପାଇଁ ଆସିପାରେ କାଶ୍ମୀର ଏବଂ ପଞ୍ଜାବ ପୁଲିସ। ପୁଲିସ ଡିଜିଙ୍କର ଅଧ୍ୟକ୍ଷତାରେ ମାଓ ସମୀକ୍ଷା ବୈଠକ। ସିଆର୍ପିଏଫ୍ ଡିଜି, ଡିଆଇଜି ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଏଡିଜି ଅପରେସନରେ ସାମିଲ ଯୋଗଦେଲେ। 10 ମାଓ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲା ଏସ୍ପି ଫୋକସ୍ରେ କେକେବିଏନ୍ ଏବଂ ନୟନପୁରୀ ଡିଭିଜନ। ଆଇପିଏଲ୍ କରିଦେଲା କୋଟିପତି। 6 କୋଟିରେ ବିକ୍ରି ହେଲେ ପାନ ଦୋକାନୀଙ୍କର ପୁଅ। ମହାରାଷ୍ଟ୍ର ନାଗପୁର ଶୁଭମ ଦୁବେଙ୍କୁ କିଣିଲା ରାଜସ୍ଥାନ ରୟାଲ୍ସ।